ଇଲେକ୍ସନ ସରିତେ ବସିଲାଣି। ସମସ୍ତେ ଏଟାକୁ ଜାଣନ୍ତୁ ଯେ କି ସିଲେକ୍ସନ ଏବେ କରିବା ସମୟ ଆସିଗଲା। ଆପଣମାନେ ଯାହା ଯାହାକୁ ସିଲେକ୍ସନ କରିଥିବେ, ସେହି 4 ତାରିଖ ଦିନ ସିଲେକ୍ସନ ହୋଇପାରିବେ। ଗୋଟେ କଥା ମନେ ରଖିଥିବ ଧନ, ଯେ କି ସମସ୍ତଙ୍କ ପାଇଁ ଆସିଗଲା ଯେ କି ସବୁ ନେତା, ସବୁ ପାର୍ଟିର ନେତା ସବୁ କଥା କରୁଛନ୍ତି, ଯେ କି ଗୋଟେ କଥା କେହି ବି କରୁନାହାନ୍ତି ଯେ କି ଆମ ପେଟକୁ ଗଣ୍ଡେ ଦାନା ଯିଏ ଦଉଛି, ତା ବ୍ୟବସ୍ଥା କେହି ବି କରୁନାହାନ୍ତି। ଏଇଟାକୁ ମାଇଣ୍ଡରେ ଘଟାନ୍ତୁ ଯେ କି କୃଷକ ପାଇଁ କେହି ବି କିଛି ବି କରୁନାହାନ୍ତି। ଆଜି ଗୋଟେ କୃଷକ ଯେ କି ଚାଷ କରିବା ପାଇଁ ମନା କରିଦେଲାଣି। କାହିଁକି ନା ତାକୁ ଟଙ୍କାଟିଆ ଚାଉଳ ମିଳୁଛି, ଯେ କି ସେଇ ଟଙ୍କାଟିଆ ଚାଉଳ ପାଇ ସିଏ ଚାଷ କରିବାକୁ ବନ୍ଦ କରିଦେ ବସିଲାଣି। ସେଇ ଯୋଉ ଟଙ୍କାଟିଆ ଚାଉଳ ପାଇଁ ଯେ କି ଚାଷ ବନ୍ଦ ହେଲାଣି, ଯେ କି କାଲି ସକାଳେ ଯେ କି ଚାଷ ବନ୍ଦ ହେଇଗଲା ପରେ ସେ ଚାଉଳ ଆସିବ କୋଉଠୁ? ଏଇଟାକୁ ଟିକେ ଭେଜାର ନିଅନ୍ତୁ। ଯେତିକି ନେତା, ସମସ୍ତଙ୍କୁ ଜଣାଇ ଦିଆଯାଉଛି।